뭐 아빠는 시작부터 뭐 서로 앞이 듣자 우리와 내끼지 라지 빨리 들어 왜 밖으로 전화 보내 아마 뭐에 가려고 아우 가려 이 가만히 너무 이거 어디야 너가 뭐 네가 어때요 그렇죠 아 저만큼도 일주일에 만들어 주죠 아 이거 너무 사람의 것들을 좀 보내자고 뻔뻔히 잡게 말이죠. 아니 저기 어ഭി만 분이 잘 봤죠? 나는 뭐 너무 좀 끌어버려. 내 진짜 대중이야? 정말 아마 뭐 나무지 같은 소리한테 발랄발랄 넘을래? 나할래?
ସ୍ୱାଭାବିକ କଥା। ଆମ ଆଲିସା ଆଶିଷର ମା ପାଖକୁ ଯାଉଛି। ଏ ନା ମୋ ବିଶ୍ୱାସ ଏ ବିବାହରେ ଆଶିଷ କେବେ ବି ଅନେଇଥିବନି ବାପା। ଆଉ ମୁଁ ଯେତିକି ଆଶିଷକୁ ଜାଣିଛି ସେ ଗୋଟେ ବହୁତ ଭଲ ଥିଲା। ଆଉ ତାଙ୍କ ଭାଇ ବି ମାନେ ବହୁତ ଭଦ୍ର। ବାପା ମୁଁ କାଲି ଯାଇ ସେମାନଙ୍କୁ ଆଲୋଚନା କରିବି। କଣ ଆଲୋଚନା କରିବୁ? ଆରେ ମୁଁ ନିଜେ ପରେ ଆଜି ପ୍ରସ୍ତାବ ନେଇ ଯାଇଥିଲି। ତାଙ୍କ ଘରକୁ ପ୍ରସ୍ତାବ ଦେବା ପରେ ଭାଉଜ ତାର ଆଶିଷର ଭାଉଜ ଧରା ନେଇ କଣ କହିଲେ ଜାଣିଛୁ? କଣ କରିବି ବାପା? ସିଧାସଳଖ କହିଲେ 3 ଲକ୍ଷ ଟଙ୍କା ମୋ ହାତରେ କରିଦିଅ, ତାପରେ ବାହାଘର ପାକ୍କା କରିବି। 3 ଲକ୍ଷ ଟଙ୍କା? ହଁ ଏ ଲୋକ ମାସକୁ 10,000 ଟଙ୍କା ରୋଜଗାର କରୁଥିବା ମୁଁ ଜଣେ ବେତନଭୋଗୀ କର୍ମଚାରୀ। ଆଉ ସେ ଟଙ୍କାଟା ଆମର ଘର ଚଳିବା କଷ୍ଟ ହେଇପଡୁଛି ବାପା। ହେଲେ ତଥାପି ଚେଷ୍ଟା କରନ୍ତୁ। ଆରେ ମୋ ମାଲିକକୁ ଟିକେ କହ ସେ 3 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ। ତ ଦରମା ପଇସାରୁ ଧୀରେ ଧୀରେ ତାକୁ ପରିଶୋଧ କରିଦେବାନି। ନାଇଁ ବାପା ନାଇଁ, ଆଗ ମୋତେ ଏତେ ଟଙ୍କା ସାହାଯ୍ୟ କରିବେନି। ବରଂ ଭଲ ହବ ତମେ କିଛି ଅନ୍ୟ ଉପାୟ ଦେଖିଲେ। ଚାକିରି କରୁଛୁ 3 ଲକ୍ଷ ଟଙ୍କା ଯୋଗାଡ଼ କରିବୁନି ବିପତ୍ତି ସମୟରେ। ଆରେ 3 ଲକ୍ଷ ଟଙ୍କା ପାଇଁ ଯଦି ବାହାଘରଟା ବନ୍ଦ ହେଇଯାଏ ତାପରେ ଯାହା ପରିସ୍ଥିତି ସୃଷ୍ଟି ହବ ସେ ପରିସ୍ଥିତିର ସାମ୍ନା ଆମେ କରିପାରିବ ତ? ମୋତେ କିଛି ବୁଝିଲେ କଲେନି ବାପା। 3 ଲକ୍ଷ ଟଙ୍କା ଆମ ପାଇଁ ସ୍ୱପ୍ନ। ମୋର ଆଲିସାର ବାହାଘର ପାଇଁ ଆମେ ଭିଟା ମାଟିଟାକୁ ବିକ୍ରି କର। ମୋର ଅଭିଳାଷ ତାମାନେ କହୁଛ ଆମର ଭିଟା ମାଟିଟା ବିକ୍ରି କରିନେବା? ନାଇଁ ବାପା, ଏଇଟା ହିଁ ହେଉଛି ଶେଷ ରାସ୍ତା। ଆମେ ତମ ମାଲିକ ପାଖକୁ ଯିବା। ମତେ ଯେମିତି ଲାଗୁଛି ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ହଁ, ମୁଁ ଏ ଘରର ବୋହୂ ହିସାବରେ ଆଲିସାଙ୍କ ଖୁସି ପାଇଁ ଦରକାର ପଡ଼ିଲେ ମୁଁ ନାଗରାଜଙ୍କର ଗୋଡ଼ ଧରି ମଧ୍ୟ ଅନୁରୋଧ କରିବି। ତମେ ସେଠି ଯିବନି। ସେ ନାଗରାଜଟା ଆସ ଭଲ ଲୋକ ନୁହେଁ। ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ ସେଥିରେ ଆମର କଣ ଯାହା ସେ କହିଲ? ତାଛଡ଼ା ତମେ ତ ତାଙ୍କ ପାଖରେ ଚାକିରି କରୁଛ ନା, ଆମେ ତାଙ୍କୁ ସାହାଯ୍ୟ ମାଗିବା। ତମେ ତ ମୋ ସହିତ ରହିବ ନା। ଠିକ କହିଛନ୍ତି। ବୋହୂମାକୁ ସାଙ୍ଗରେ ନେଇ ନାଗରାଜ ଫାର୍ମ ହାଉସକୁ ଯା। ଠିକ ଅଛି, ଏମିତି ତ ଯଦି ସବୁ ସମସ୍ୟାର ସମାଧାନ ହେଇଯିବ ତାହେଲେ ମୁଁ ମଧ୍ୟ ଏକମତ। ଦେଖୁଛୁ ମା